କ'ଣ ଆପଣଙ୍କ ଘରେ ନଡ଼ିଆ କେହି ଖାଉନାହାନ୍ତି? ତାହେଲେ ନଡ଼ିଆକୁ ଥରେ ଏଇ ଉପାୟରେ ବନାନ୍ତୁ, ଦେଖିବେ ସମସ୍ତେ ହାତ ଚାଟିକି ଖାଇବେ। ଏହାକୁ ଭାତ ସହ ଥରେ ଖାଇଲେ ଆଉ ଥରେ ବନେଇବାକୁ ମଧ୍ୟ ଇଚ୍ଛା ହେବ। ନଡ଼ିଆରେ ତିଆରି କରିବା ଏହି ବରା ଆଉ ତା ସହିତ ମସଲାଦାର ଗ୍ରେଭି। ତ ଏବେ ଚାଲନ୍ତୁ ଦେଖିବା ଏ ସୁଆଦିଆ ତରକାରୀଟି କେମିତି ବନୁଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ହାଏ ଏଭ୍ରିୱାନ୍, ମୋନାଲିସା ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଏଠି ମୁଁ ଚାଉଳକୁ 20ରୁ 30 ମିନିଟ୍ ବତୁରେଇ ନେଇଥିଲି, ଏବେ ଛାଣି ନେଇଛି। ସେଥିରେ ନଡ଼ିଆକୁ ମଧ୍ୟ କୋରିକି ପକାଇ ନେଇଛି ଆଉ ଗୋଟା ଲଙ୍କା, ଅଦା, ଜିରାକୁ ମଧ୍ୟ ସେଥିରେ ପକାଇ ନେଇଛି ଓ ତାକୁ ଭଲସେ ବାଟି ନେଇଛି। ତ ବରାଟା ଯେମିତି ଭାଙ୍ଗି ନଯିବ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ସୁଜି ନେଇଛି ଆଉ ଲଙ୍କା ଗୁଣ୍ଡ ଆଉ ସବୁ ମସଲାକୁ ପକାଇ ସ୍ୱାଦ ଅନୁସାରେ ଲୁଣ ନେଇ ତାକୁ ଭଲସେ ଗୋଳେଇ ନେଇକି କିଛି ସମୟ ରଖିନେଇଛି। ତ ଏବେ ଚାଲନ୍ତୁ, ତା ଭିତରେ ଆମେ ମସଲାଟା ପ୍ରସ୍ତୁତ କରିଦେବା। ତ ଏବେ ମୁଁ କଢ଼େଇ ବସେଇ ସେଥିରେ ତେଲ ପକାଇ ମସଲାଟିକୁ କଲରଫୁଲ୍ କରିବା ପାଇଁ ଟିକେ ଚିନି ନେଇଛି। ସେଥିରେ ଟିକେ ଫୁଟଣ, ତେଜପତ୍ର ଆଉ ପିଆଜକୁ ମଧ୍ୟ ପକାଇ ନେଇଛି। ପିଆଜକୁ ଏମିତି ଭାଜିବେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ତ ଏଠି ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଗଲାଣି। ତାପରେ ଏଠି ଆମେ ଅଦା ରସୁଣ ବଟା ଦେଇଦେବା, ଦେଇକି ଭଲସେ ଏମିତି କଷି ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା ଆଉ ସବୁ ମସଲାକୁ ମଧ୍ୟ ପକାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଟିକେ ଜିରା ଗୁଣ୍ଡ, ତାପରେ ମିଟ୍ ମସଲା ଟିକେ। ସବୁବେଳେ ଧ୍ୟାନ ରଖୁଥିବେ ମସଲାଟା ଯେମିତି ତଳେ ଲାଗି ନଯିବ। ତାପରେ ଟିକେ ମେଥି ପତ୍ର ପକାଇ ଆଉ ଟମାଟର ଦେଇ ମସଲାଟିକୁ ଭଲସେ କଷି ନେବା। ମସଲାଟିକୁ ସବୁବେଳେ ଗ୍ୟାସ୍କୁ ମିଡ଼ିୟମରେ ରଖି କଷିବା, ଯେମିତି ମସଲାଟା ଲାଗି ନଯିବ। ତ ଏଇଠି ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ପ୍ରସ୍ତୁତ କରି ରଖିଥିବା ଆଣକୁ ଛାଣି ନେବା। ତ ପ୍ରଥମେ ତେଲକୁ ଗରମ କରି ସେଥିରେ ଏମିତି ଛୋଟ ଛୋଟ କରି ବରାକୁ ପକାଇବେ, ବଡ଼ ବରା ପକାଇବେନି। ଦେଖନ୍ତୁ, ବରାଟି କେତେ ସୁନ୍ଦର ଭାବରେ ଫୁଲୁଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ। ତ ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ବରାଟି କେତେ କ୍ରିସ୍ପି ଦେଖାଯାଉଛି। ତ ଏବେ ଗୋଟେ ଜାଗାକୁ ଏମିତି ଛାଣି ନେବା। ତ ତା ଭିତରେ ଆମର ମସଲାଟି ବି ଭଲସେ କଷି ହେଇଗଲାଣି। ତାପରେ ସେଥିରେ ଆମେ ଆଳୁ ପକାଇ ଭଲସେ କଷି ନେବା। କିଛି ସମୟ କଷିଲା ପରେ ସବୁବେଳେ ମନେ ରଖିଥିବେ, ତରକାରୀରେ ଗରମ ପାଣି ହିଁ ଦେବେ। ତ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଭଲସେ ତରକାରୀଟିକୁ ଫୁଟାଇ ନେବା। ତ ଏଠି ତରକାରୀଟି ଭଲସେ ଫୁଟିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବରାକୁ ସେଥିରେ ପକାଇ ନେବା। ବରାକୁ ପକାଇ 5ରୁ 10 ମିନିଟ୍ ଫୁଟାଇ ଓହ୍ଲେଇ ଦେବା, କାରଣ ବେଶୀ ସମୟ ଫୁଟାଇଲେ ବରାଟି ବେଶୀ ପାଣିରେ ବତୁରି ଗଲେ ଭାଙ୍ଗି ଯାଇପାରେ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଆଦିଆ ନଡ଼ିଆ ବରା ତରକାରୀ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ତ ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଇଥାଏ। ତ ସେଥିପାଇଁ ଆମକୁ ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚାହୁଁଥିଲେ ତ ମୋନାଲିସା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।